ବଢ଼ୁଛି ତାପମାତ୍ରା, ଅସହ୍ୟ ହେଉଛି ତାତି। ଗୋଟେ ପରେ ଗୋଟେ ଟଳି ପଡ଼ୁଛି ପୁରୁଣା ଗଛ। ଚାଲିଛି ମେସିନ, ଶୁଭୁନି ନିର୍ବାକ ବୃକ୍ଷର ସ୍ୱର। ଏମଏଲଏ କଲୋନୀରେ ଗଛ କଟା, ରାଜଧାନୀରେ ବିଧାୟକଙ୍କ କ୍ୱାର୍ଟର ତିଆରି କରିବା ପାଇଁ କିଛି ଏଭଳି ବ୍ୟବସ୍ଥା କରାଯାଇଛି ଯେଉଁଥିରେ ବଳି ପଡ଼ିଯାଉଛି ପଚାଶ ବର୍ଷର ପୁରୁଣା ଗଛ। ଆମ୍ବ, ଦେବଦାରୁ, ପଣସ, ନଡ଼ିଆ, ତାଳ ଏମିତି ପୁରୁଣା ଗଛଗୁଡ଼ିକ ମେସିନ୍ ସାହାଯ୍ୟରେ କଟାଯାଉଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବନ ବିଭାଗର ଫିଲ୍ଡ ଅଫିସର ପାଇଧର ପଣ୍ଡା। ଏଭଳି ଗଛ କଟାକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ମହାନଦୀ ବଞ୍ଚ ସୁରକ୍ଷା ଦଳର କର୍ମୀ। ତାଙ୍କ କହିବା କଥା, ଗଛ କାଟିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ଜାଣିବା ଦରକାର, ବର୍ତ୍ତମାନ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବାରେ ଲାଗିଛି, ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହେଲାଣି, କିନ୍ତୁ ସରକାର ଏ ଦିଗ ଚିନ୍ତା କରୁନାହାନ୍ତି। ଗଛ କଟା ବନ୍ଦ କରି ଗଛ ବଞ୍ଚ ଆନ୍ଦୋଳନ ଆରମ୍ଭ କରିଛି ଏହି ସଂଘ। ଆରେ, ତୁମ ଆଗାମୀ ପିଢ଼ି ପାଇଁ ଦେଖ, ସେମାନେ ବଞ୍ଚିବେ କେମିତି, ତୋ ପରିବେଶ କେମିତି ସନ୍ତୁଳିତ ହୋଇକି ରହିବ, ତୋ ଛାଇ କେମିତି ତୁମକୁ ମିଳିବ। ସରକାର ତୁରନ୍ତ ଯଦି ଗଛ କାଟିଛନ୍ତି ସେତିକି ଗଛ ଲଗାନ୍ତୁ, ଏବଂ ଏ ଯେଉଁ ବିଲ୍ଡିଂ ପ୍ଲାନ୍ କରୁଛନ୍ତି, ଗଛକୁ ରଖିକି କେମିତି ବିଲ୍ଡିଂ ପ୍ଲାନ୍ କରିହେବ, କେମିତି ଅଟକ କରିହେବ, ତା ସେ ବିଷୟରେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏକ ଅପରିଣାମୀ ଦର୍ଶୀ ସରକାର ବୋଲି ଆମେ ନିଶ୍ଚିତ ଭାବରେ ବିବେଚନା କରିବୁ। ଏଥିପାଇଁ ଭୁବନେଶ୍ୱର ଛାତି ଉପରୁ ଏମଏଲଏ କଲୋନୀ ଗଠନ କରିବା ନାଁରେ ଯେଉଁଭଳି ଭାବରେ 150 ବର୍ଷର ଗଛ, 200 ବର୍ଷର ଗଛକୁ କାଟି ଚାଲିଛନ୍ତି ସରକାର, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ତ ଯେପର୍ଯ୍ୟନ୍ତ ସରକାର ୟାକୁ ସୁବ୍ୟବସ୍ଥିତ ନ କରିଛନ୍ତି ଏବଂ ଏ ଡିଜାଇନ୍କୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୋଟେ ହେଲେ ଗଛ କାଟିବାକୁ ଦେବୁ ନାହିଁ। ଆମେ ସରକାରଙ୍କ ବିରୁଦ୍ଧରେ, ଡିପାର୍ଟମେଣ୍ଟ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଏଫ୍ଆଇଆର୍ କରିବୁ। ରାଜଧାନୀକୁ ସରସ, ସୁନ୍ଦର ଓ ସବୁଜ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ପ୍ଲାନିଂ କରୁଥିବା ବେଳେ ଏତେ ଗଛ କାଟିବା ପାଇଁ କେମିତି ଆଗେଇଲେ ତାକୁ ନେଇ ଚିନ୍ତା। ଭୁବନେଶ୍ୱରରେ ଦିନକୁ ଦିନ ତାତି ବଢ଼ୁଥିବା ବେଳେ ଗଛ ଲଗାଇ ପରିବେଶକୁ ସଠିକ୍ ସନ୍ତୁଳନ କରିବା ଦିଗରେ ସରକାର ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ପରିବେଶବିତ୍ ଡକ୍ଟର ସୁନ୍ଦର ନାରାୟଣ ପାତ୍ର। ପୁରୁଣା ରାଜଧାନୀ ସବୁଜମୟ ଥିଲା, କିନ୍ତୁ ଏବେ ଚାରିଆଡ଼େ କଂକ୍ରିଟ୍ ସହର, ଯାହା ମଣିଷମାନଙ୍କ ପାଇଁ ଦିନେ ବଡ଼ ବିପଦ ଆଣିବ ବୋଲି ସେ କହିଛନ୍ତି। ଜାଣି ଏଇଟା ଆଜି ମୋତେ ନୂଆ ଖବର ମୁଁ ପାଇଲି, 400-500 ଗଛ କଟା ହେଉଛି। ମୋ ମତରେ ଗଛ କାଟିବା କି ଜଷ୍ଟିଫିକେସନ୍ ନଥିଲା, କି ପ୍ରଥମତଃ ସେଠି ଆପାର୍ଟମେଣ୍ଟ କରିବା ବି ଜଷ୍ଟିଫିକେସନ୍ ମୋ ପାଇଁ ନୁହଁ। ମାନେ ମୁଁ ଗୋଟେ ଅର୍ବାନ୍ ପ୍ଲାନର୍ ହିସାବରେ ଯେହେତୁ ସହର ଉପରେ ଗବେଷଣା କରେ, ମୋର କହିବା କଥା ଯେଉଁ ଭୁବନେଶ୍ୱର ଯେତେବେଳେ ଯୋଜନା ହେଇଥିଲା 16.48 ସ୍କୋୟାର କିଲୋମିଟର କି ଧରି ନିଅନ୍ତୁ 20 ସ୍କୋୟାର କିଲୋମିଟର ଏରିଆ, ସେ ଏରିଆର ଗୋଟେ ପ୍ରିଜର୍ଭେସନ୍ ହେବା ଦରକାର। ବିଶ୍ୱରେ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି, ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ତେବେ ଏହି ସମୟରେ ଗଛ କାଟି କ୍ୱାର୍ଟର ନିର୍ମାଣ କରିବା ନିଷ୍ପତ୍ତି କେତେ ଯଥାର୍ଥ, ତାହା ଉପରେ ସରକାର ଆଉଥରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।